ଆମେ ଜାଣିବା ଆୟନ କ'ଣ। ଆୟନ ଆୟନ ହେଲା ଏକ ଅନବାଲାନ୍ସଡ ଆଟମ, ତାର ଅର୍ଥ ଏକ ଅସନ୍ତୁଳିତ ପରମାଣୁ। ଏ ଅସନ୍ତୁଳିତ ପରମାଣୁ ଅର୍ଥ ହେଲା ଯେଉଁ ପରମାଣୁ ଇଲେକ୍ଟ୍ରନ ହରାଇଛି, ଇଲେକ୍ଟ୍ରନ ହରାଇଥିବା ପରମାଣୁ, କିମ୍ବା ଯେଉଁ ପରମାଣୁ ଇଲେକ୍ଟ୍ରନ ପ୍ରାପ୍ତ ହୋଇଛି ବା ଇଲେକ୍ଟ୍ରନ ପ୍ରାପ୍ତ ହୋଇଥିବା ପରମାଣୁ କୁ ଆମେ କହିବା ଆୟନ। ଯେଉଁ ପରମାଣୁ ଇଲେକ୍ଟ୍ରନ ହରାଇଛି ତାକୁ ଆମେ କ୍ୟାଟାୟନ ବୋଲି କହିବା। ଏହା ଯୁକ୍ତ ଚାର୍ଜ ବିଶିଷ୍ଟ ମଧ୍ୟ ହୋଇଥାଏ, କାରଣ ଏହା ଇଲେକ୍ଟ୍ରନ ହରାଇଥିବାରୁ ଏଥିରେ ନେଗେଟିଭ ଚାର୍ଜ କମିଯାଏ, ତେଣୁ ଏହା ପଜିଟିଭ ଚାର୍ଜ ବିଶିଷ୍ଟ କଣିକା ହୋଇଥାଏ। ଏବଂ ଠିକ ସେହିପରି ଇଲେକ୍ଟ୍ରନ ପ୍ରାପ୍ତ ହୋଇଥିବା ପରମାଣୁକୁ ଆମେ ଆନାୟନ କହିବା ବା ଏହା ବିଯୁକ୍ତ ଚାର୍ଜ ବିଶିଷ୍ଟ ହେଇଥିବ, କାରଣ ଏଥିରେ ଇଲେକ୍ଟ୍ରନ ପ୍ରାପ୍ତ ହୋଇଛି, ଇଲେକ୍ଟ୍ରନ ଚାର୍ଜ ଯେହେତୁ ବିଯୁକ୍ତାତ୍ମକ ତେଣୁ ଏହାର ଚାର୍ଜ ବିଯୁକ୍ତାତ୍ମକ ହୋଇଯାଇଥାଏ।